ଅନୁଗୁଳ ସଦର ତେଣ୍ଟୁଇ ଗ୍ରାମର କିଛି ଅସାମାଜିକ ଲୋକ ଦେଶୀ ମଦ ବିକ୍ରି କରି ସରକାରଙ୍କର ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ଗ୍ରାମ ଭିତରକୁ କିଛି ଅଚିହ୍ନା ବାହାର ଲୋକ ଆସି ଗ୍ରାମକୁ ପ୍ରବେଶ ମଧ୍ୟ କରୁଛନ୍ତି ବୋଲି ମହିଳାମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମର ମହିଳାମାନେ ବିରୋଧ କରିଥିଲେ। ଏ ସଂକ୍ରାନ୍ତରେ ବରପାଳ ଥାନାକୁ ଖବର ଦିଆଯାଇଥିଲା, ହେଲେ ବଟି ନେଇ ପୋଲିସ ଚୁପ୍। ମହିଳାଙ୍କର ଦାବି, ଆଗାମୀ ଦିନରେ ଗ୍ରାମରେ ସମ୍ପୂର୍ଣ୍ଣ ଭାବରେ କିପରି ଦେଶୀ ମଦକୁ ବନ୍ଦ କରାଯିବ, ମହିଳାମାନେ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ତୁରନ୍ତ ବନ୍ଦ କରା ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ। ପ୍ରବେଶ କରିବାରୁ ଏଠି ମହିଳାମାନେ ଗରଣଧାରଣା ଦେଇଛନ୍ତି, ଏଠି କ'ଣ ପାଇଁ ଆପଣମାନେ ଗରଣଧାରଣା ଦେଇଛନ୍ତି? ଏଠି ଗାଁରେ ଆମର ବହୁତ ଦୁର୍ନୀତି ହେଉଛି, ଘରେ ଘରେ ମଦ ବିକ୍ରି କରୁଛନ୍ତି। ଆଚ୍ଛା, ବାହାର ଲୋକ ଆସିକି ଏଠି ମଦ ପିଉଛନ୍ତି। ଆମେ 3-4 ଥର ବରପାଲ ଥାନାରେ ଇନଫର୍ମେସନ୍ ଦେଲୁଣି, ହେଲେ ଥାନାବାଲା କିଛି ଶୁଣୁନି, ପୋଲିସ ଆମ କଥା କିଛି ଶୁଣୁନି। କରୋନା ଯେଉଁ ଏଇ ମଦ ବିକ୍ରି କରୁଛନ୍ତି ଆଉ ଗାଁରେ ବହୁତ ଦୁର୍ନୀତି କରୁଛନ୍ତି, ପୋଲିସକୁ ଆମେ ବହୁତ ଥର ଇନଫର୍ମେସନ୍ ଦେଲୁଣି, ହେଲେ କିଛି ଶୁଣୁନି ସେ। ଆଚ୍ଛା, ଆମେ ଯେତେ ବି ମାନେ ପ୍ରାୟ ଅଲଗା ଲୋକ ଆସିକିରି ଆମ ଗାଁରେ ବହୁତ ମଦ ପାଣି ପିଉଛନ୍ତି ସମସ୍ତେ, ଆଉ ବହୁତ ଲୋକଙ୍କୁ ମନା କଲୁ ମଦ ବନ୍ଦ କରିଦିଅ, କାହିଁକିନା କରୋନା ଭାଇରସ୍ ସବୁଆଡ଼େ ବ୍ୟାପିଛି। ଆମେ ବି ଚାହୁଁଛୁ ଆମେ ବି କିନ୍ତୁ ସୁରକ୍ଷିତ ରହିବୁ ବୋଲି, କିନ୍ତୁ ଲୋକମାନେ ଆମକୁ ସେତିକି ବି ନିଜ ଗାଁ ଲୋକ ବି କରିବାକୁ ଦେଉନାହାନ୍ତି, କାହିଁକିନା ସେମାନେ ତାଙ୍କ ନିଜ ସ୍ୱାର୍ଥ ଚାହୁଁଛନ୍ତି। ସବୁଆଡ଼େ ଲକଡାଉନ ହେଲା ପରେ ବି ସେମାନଙ୍କୁ ମନା କରୁଛି ତୁମେ ଏଇଠି କାହାକୁ ବାହାରିନି କରୋନାହିଁ ବୋଲି, ସେ ବାରମ୍ବାର ଲୋକମାନଙ୍କୁ ସେ ବୁଝେଇବା ସତ୍ତ୍ୱେ ବି ସେମାନେ ବାଧ୍ୟ ହୋଇ ଆସୁଛନ୍ତି, ସେମାନେ ମଦ ବିକ୍ରି କରୁଛନ୍ତି ବୋଲି ସେମାନେ ଆସୁଛନ୍ତି। ସେଥିପାଇଁ ଆମେ ବି ଏଇ କଥା ବି ଆମେ ସେମାନଙ୍କୁ ମନା କରୁଛୁ, ମନା ସେମାନେ ମାନୁନାହାନ୍ତି, କିନ୍ତୁ ଆମେ ଥାନାକୁ ବରପାଳ ଥାନାକୁ ଆମେ ଜଣେଇଛୁ, ହେଲେ 2-3 ଥର କହିଲା ପରେ ବି ସେ କିଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ସେ ଯଦି ଷ୍ଟେପ୍ ନେଉ ତାପରେ କରିବୁ ତ ଆମେ ଯାହା କରିବୁ, ଆମେ ନିଜେ ବି ଚେଷ୍ଟା କରୁ, ସବୁ ଲେଡ଼ିମାନେ ରହିଛୁ ଅପେକ୍ଷାରେ କାର୍ଯ୍ୟ କରୁଛୁ, ତାପରେ ଆମେ ନିଶ୍ଚିନ୍ତ ଆମେ ସେଦିନ ଥାନାବାଲା ଆମ କଥା ନ ଶୁଣିବ ତାହେଲେ ବାଧ୍ୟ ହୋଇକି ଆମେ ସେମାନଙ୍କୁ ସମସ୍ତଙ୍କୁ ବାଡ଼େଇବୁ ପିଟିବୁ, କିନ୍ତୁ ଏତିକି ଅନୁରୋଧ କରୁଛୁ ଆଉ ଥାନାବାଲା ଆମର କଥା ନିଶ୍ଚିନ୍ତ ହିଁ ଶୁଣିବ ବୋଲି ବିଶ୍ୱାସ କରୁଛୁ, ସେଇ ଅପେକ୍ଷାରେ ଆମେ ରହିଛୁ। ପାଇଁ ଆମେ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ କରୋନା ଭାଇରସ୍ ଯେଉଁ ଆସିଛି, ଏଇ ଯେଉଁ ରୋଗ ବେମାରୀରେ ଲୋକ ଆକ୍ରାନ୍ତ ହୋଇଯାଉଛନ୍ତି, ଆମେ ଚାହୁଁଛୁ ଯେ ଏଇ ଗାଁକୁ ଆମର ମଦ ଗଞ୍ଜେଇ କିଛି ଯେମିତି ବିଘ୍ନିସ ନ ହଉ, ଅନ୍ୟ ଗାଁର ଲୋକ ଯେମିତି ଆମ ଗାଁକୁ କେହି ପ୍ରବେଶ ନ କରନ୍ତୁ। ଆମେ ବି ତ ଭୋକରେ ଛଟପଟ ହେଇକିନା ଆମେ ବି ଯେଉଁ ଚାଉଳ ଗଣ୍ଡାକ ମିଳୁଛି, ଏଇ ଚାଉଳ ଗଣ୍ଡାକ ଯେମିତି କଣା ଗଣ୍ଠୁଳି କରି ସିଝେଇକିରି ଖାଉଛୁ, ଆମେ ବି ପନିପରିବା ଟିକେ ପାଉନୁ, କୌଣସି ରାସନ ଜିନିଷ ପାଇଁ କୁଆଡ଼େ ଡରିକିରି ଯାଉନୁ, ଏ ରୋଗରୁ କେମିତି ଆମେ ମୁକ୍ତ ପାଇବୁ ବୋଲି ଆମ ଗାଁ ଭୂଇଁକି ରୋଗ ବାଗ ନ ଆସୁ। ଆମେ ସେଥିପାଇଁ ଆମେ ଥାନାକୁ ବି 2-3 ଥର ବି ଆମେ ମିସ୍ କଲୁନେ। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ରଶ୍ମି ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।